ମା ଟିକେ ଖାଇବାକୁ ଦିଅ। ବର୍ତ୍ତମାନ ରୋଷେଇ ସରିନି, ରୋଷେଇ ସରିଲେ ଆସିବ। ହଉ ମା, ଖାଇବା ସରିଲେ ମୋତେ ଗୋଟେ ମିସ୍ କଲ୍ କରିଦେବ। ଏ ମୋ ଫୋନ୍ ନମ୍ବରଟା ନିଅ। ନାଇଁ ଥାଉ, ରୋଷେଇ ସରିଲେ ମୁଁ ଫେସବୁକ୍ରେ ଛାଡ଼ିଦେବି, ତମେ ସେଇଠି ଖାଇଦେବ। ଆଜ୍ଞା, ମୋ ଫୋନ୍ରେ 10 ଟଙ୍କାର ରିଚାର୍ଜ କରିଦେବେ କି? ହଁ ଆଜ୍ଞା, ମୁଁ ରିଚାର୍ଜ କରିଦେବି, କିନ୍ତୁ 7 ଟଙ୍କାର କଲ୍ ଟାଇମ୍ ଆପଣ ପାଇବେ। ବାକି 3 ଟଙ୍କାର ମିକ୍ସଚର ଦେଇଦେବେ। ଆରେ ମାମା, ଆଜି କ'ଣ ତମ ମା ରୋଷେଇ କରିଛନ୍ତି? ହଁ ମ, ତମେ କେମିତି ଜାଣିପାରିଲ? ସବୁଦିନ ଖାଇବା ଥାଳିରୁ କଳା ଚୁଟି ବାହାରେ, ଏବେ ଧଳା ଚୁଟି ବାହାରିଲା ପା, ସେଥିପାଇଁ। ଆଚ୍ଛା ଗୋଲୁ, ଅତୀତ ବର୍ତ୍ତମାନ ଭବିଷ୍ୟତ ଲଗେଇ ଗୋଟେ ବାକ୍ୟ ଗଠନ କର। ଯେମିତି ମୁଁ ସୁନ୍ଦର ଥିଲି, ମୁଁ ସୁନ୍ଦର ଅଛି, ଭବିଷ୍ୟତରେ ବି ମୁଁ ସୁନ୍ଦର ରହିବି। ମ୍ୟାଡ଼ାମ୍, ଏଇଟା ଆପଣଙ୍କର ଭୁଲ ଧାରଣା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆଚ୍ଛା ସାଙ୍ଗ, ତମେ ବାହା ପାଇଁ ଏବେ ଡରୁଛ କ'ଣ ପାଇଁ? ମୁଁ ବାହା ପାଇଁ କରୁନି, ମୋତେ ଡର ଲାଗୁଛି। ଶୋଣା ବିନା ବାହାରିଲା ବେଳେ ଯଦି ଭୁଲରେ ମୋ ପାଟିରୁ ବାହାରିଯାଏ